ସାର୍, ଓଡ଼ିଶା ନ୍ୟୁଜ୍ 5କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ ଦେବେ? ସତ୍ୟରଞ୍ଜନ ମତା, ରଣପୁର ଏନ୍ଏସିର ପୂର୍ବତନ କାଉନସିଲର, କଂଗ୍ରେସ ଦଳ ତରଫରୁ। ସାର୍, ଆଜି ବର୍ତ୍ତମାନ ଦେଖିବାକୁ ଗଲେ ରଣପୁର ମେଡ଼ିକାଲର କ'ଣ ବିକାଶର କଥା କ'ଣ କହିବେ? ରଣପୁର ମେଡ଼ିକାଲକୁ ଆପଣ ଦେଖନ୍ତୁ, ରଣପୁର ମେଡ଼ିକାଲର ଆକାର ଅନୁସାରେ ଏଠି ଡାକ୍ତର ନାହାନ୍ତି। ଏଠି ବର୍ତ୍ତମାନ ଡେଙ୍ଗୁ ରୋଗର ବ୍ୟାପକ ପ୍ରଚାର ପ୍ରସାର ଆଉ ବ୍ୟାପକ ଭାବରେ ମାଡ଼ି ଗଲାବେଳେ ଏଠି ଡେଙ୍ଗୁ ରୋଗୀଙ୍କ ପାଇଁ କୌଣସି ସ୍ଥାୟୀ କକ୍ଷ, ଶୟନ କକ୍ଷ ନାହିଁ, ସ୍ଥାୟୀ କକ୍ଷ ନାହିଁ। ଏଠି ଆବଶ୍ୟକ ଡାକ୍ତର ନାହାନ୍ତି। ଯାହା ମୌଳିକ ସୁବିଧା ଲୋକମାନଙ୍କୁ ମିଳିବା କଥା, ତାହା ଏଠି ମିଳୁନାହିଁ। ଏଠି ଡାକ୍ତରମାନେ ପାଳି କରିକି ଆସନ୍ତି। ଡାକ୍ତରମାନଙ୍କୁ ଦେଖିବା ସ୍ୱପ୍ନ ହେଇଯାଏ ଅଦିନରେ ଆସିଲେ। ସାର୍, ବର୍ତ୍ତମାନ ମେଡ଼ିକାଲରେ ରାତିରେ ଗୋଟେ ରୋଗୀ ଯଦି ଆସେ, ଜଣାପଡ଼ୁଛି ଯେ ତାଙ୍କୁ ମେଡ଼ିସିନଟା ଠିକ୍ ଟାଇମ୍ରେ ମିଳୁନି। ତା ବିଷୟରେ କ'ଣ ମତାମତ? ଆଜ୍ଞା, ମେଡ଼ିସିନ କଥା କ'ଣ, ଆପଣ ଯେଉଁ ଡାକ୍ତରକୁ ଚାହୁଁଥିବେ ଦେଖିବା ପାଇଁ, ସେ ଡାକ୍ତର ହିଁ ନଥିବେ। ଆପଣଙ୍କୁ 108 ଆମ୍ବୁଲାନ୍ସ ଭରସା, ଆଉ ନହେଲେ ଏଠି ଡାକ୍ତର ଆଉ ଭରସା ନାହାନ୍ତି। ସାର୍, ସିଧାସଳଖ ଆପଣଙ୍କର ଦାବି କ'ଣ ରହୁଛି? ଏ ଯେଉଁ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନିହାତି ଦରକାର। ରୋଗୀମାନଙ୍କ ପାଇଁ ସଫିସିଏଣ୍ଟ ସରକାରଙ୍କ ତରଫରୁ ମିଳୁଥିବା ଔଷଧ ବିପୁଳ ପରିମାଣରେ ମିଳିବା ଦରକାର ଏବଂ ଆଗାମୀ ଦିନରେ ଡେଙ୍ଗୁ ରୋଗର ଯେଉଁ ବ୍ୟାପୁଛି, ଡେଙ୍ଗୁ ରୋଗର ପ୍ରତିକାର ପାଇଁ ସ୍ଥାୟୀ ଶୟନ କକ୍ଷ, ଡେଙ୍ଗୁ ରୋଗର ପ୍ରତିକାର ପାଇଁ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ଏଠିକାର ସରକାର ଏବଂ ଏଠିକାର ଯେଉଁ ଏନ୍ଏସିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ବି ତାଗିଦ କରିବା ଦରକାର ଯେ ଯେମିତି ୟାର ପ୍ରତିକାର କରିବା ପାଇଁ ଏଠି ଡ୍ରେନ୍ରେ ଯେଉଁ ମଶା ମାଛି ବଢ଼ୁଛନ୍ତି, ନଳା ନର୍ଦ୍ଦମା ଯେମିତି ପାଣିରେ ଭର୍ତ୍ତି ହେଇକି ରହିଛି, ତାର କେମିତି ପ୍ରତିକାର କରିବା ଦରକାର। ସାର୍, ଆପଣ ଯେଉଁ ଦାବି ରଖୁଛନ୍ତି, ଯଦି ସରକାର ଆପଣ ଦାବି ପୂରଣ ନ କରନ୍ତି, କ'ଣ ଆପଣଙ୍କର ପଦକ୍ଷେପ ରହିବ? ଦେଖନ୍ତୁ, ଡେଙ୍ଗୁ ରୋଗୀ ବର୍ତ୍ତମାନ ବ୍ୟାପକ ଭାବରେ ବଢ଼ି ଚାଲିଛନ୍ତି ରଣପୁରରେ। ଆଗାମୀ ଦିନରେ ଯଦି ସରକାର ଏହାର ପ୍ରତିକାର ନ କରନ୍ତି, ଏ ନାଳ ନର୍ଦ୍ଦମା ସଫା କରିବା ପାଇଁ ରଣପୁର ଏନ୍ଏସିର ଅଫିସରମାନେ ଚଳଚଞ୍ଚଳ ନ ହୁଅନ୍ତି, ଯେ ଏଠି ସ୍ଥାୟୀ ଡାକ୍ତର ନିଯୁକ୍ତି କରା ନଯାଏ କିମ୍ବା ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଶୟନ କକ୍ଷ, ସ୍ୱତନ୍ତ୍ର ଘର ଯଦି ଆମକୁ ଏଠି ବ୍ୟବସ୍ଥା ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ। ଧନ୍ୟବାଦ। ଲୋକ ସ୍ୱତଃସ୍ଫୂର୍ତ୍ତ ରାଜରାସ୍ତାକୁ ଓହ୍ଲାଇ ଆସିବେ। ଧନ୍ୟବାଦ ସାର୍। ସାର୍, ଓଡ଼ିଶା ନ୍ୟୁଜ୍ 5କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ ଦେବେ? ମୋ ନାଁ ପ୍ରିୟବ୍ରତ ପ୍ରରାଜ, ଆଇନଜୀବୀ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ, ରଣପୁର। ସାର୍, ଆଜି ଯେଉଁ ରଣପୁର ମେଡ଼ିକାଲରେ କ'ଣ ବିକାଶ ହେଇଛି, କ'ଣ କହିବେ? ରଣପୁର ମେଡ଼ିକାଲ ଉପରେ ପ୍ରାୟ 15ରୁ 20 ପଞ୍ଚାୟତର ଲୋକମାନେ ଏଠି ନିର୍ଭର କରନ୍ତି ସେ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ। ରଣପୁର ମେଡ଼ିକାଲରେ ବର୍ତ୍ତମାନ ତିନି ଜଣ ଡକ୍ଟର ପିଜି ଗଲା ପରେ ଛଅ ଜଣ ଡକ୍ଟର ଅଛନ୍ତି, ଯେଉଁଥିରେ ଡକ୍ଟରଙ୍କର ଯେତିକି ସରକାର ତରଫରୁ ରହିବା କଥା ଡକ୍ଟର, ସେତିକି ଡକ୍ଟର ନାହାନ୍ତି। ସେଥିପାଇଁ ଜନସାଧାରଣ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଠି ଜଣେ ପେଡ଼ିଆଟ୍ରିକ୍ ଡକ୍ଟର ନିହାତି ଆବଶ୍ୟକ ଥିଲାବେଳେ ସେ ଡକ୍ଟର ନାହାନ୍ତି। ତାକୁ ତୁରନ୍ତ ପୂରଣ କରିବା ପାଇଁ ଜନସାଧାରଣଙ୍କ ଦାବି ମଧ୍ୟ ହେଉଛି। ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି ଏବଂ ଗାଇନିକ୍ ଡକ୍ଟର ନାହାନ୍ତି। ଅତି କମ୍ରେ ତିନୋଟି ଡକ୍ଟର ନିହାତି ଏ ମେଡ଼ିକାଲ ପାଇଁ ଦରକାର ହେଉଛି। ସାଧାରଣ ଯେଉଁମାନେ ଆସୁଛନ୍ତି, ରୋଗୀ ଆସୁଛନ୍ତି, ସେମାନେ ଏହି ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏବଂ ତାଙ୍କର ସୁବିଧା ସୁଯୋଗ ପାଇଁ ତୁରନ୍ତ ଏହି ପଦବୀ ଗୁଡ଼ା ପୂରଣ ହେଲେ ନିଶ୍ଚିନ୍ତ ଭାବରେ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ। ସାର୍, ଯେଉଁ ରାତିରେ ବର୍ତ୍ତମାନ ଯେଉଁ ମେଡ଼ିସିନ ଦୋକାନ ଖୋଲା ହେଉନି, ରାତିରେ ଲୋକ ରୋଗୀ ଆସିଲେ ହଇରାଣ ହେଉଛନ୍ତି, ତା ବିଷୟରେ କ'ଣ ମତାମତ ଦେବେ? ଆମର ଦିନରେ ଯେଭଳି ଭାବରେ ତାଙ୍କର ମେଡ଼ିସିନ ମିଳୁଛି, ରାତିରେ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ତାଙ୍କର ମେଡ଼ିସିନ ମିଳିବାର ସୁବିଧା ନାହିଁ, ଏଟା ବନ୍ଦ ରହୁଛି। ଆମର ସରକାର ନିକଟରେ ଦାବି ରହୁଛି, ରାତିରେ ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ମେଡ଼ିସିନ ଦୋକାନ ଖୋଲାଯାଉ ଏବଂ ଯେଉଁ ଅଛି ଆମର ସରକାର ତରଫରୁ ଯେଉଁ ଭୋଜନାଳୟ ଖୋଲା ହେଇଛି, ସେଇଟା ମଧ୍ୟ ବି ରାତିରେ ଖୋଲିଲେ ସେମାନେ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ 5 ଟଙ୍କିଆ ଆହାର ମଧ୍ୟ ସେମାନେ ପାଇବେ। ତେଣୁ ଆହାର କେନ୍ଦ୍ରଟି ରାତିରେ ଖୋଲାଯାଉ ଏବଂ ଔଷଧ ବିତରଣ କେନ୍ଦ୍ରଟି ରାତି ମଧ୍ୟ ଖୋଲା ହେଲେ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ସେମାନେ ମାଗଣା ଔଷଧ ପାଇବାର ସୁବିଧା ପାଇବେ। ସାର୍, ବର୍ତ୍ତମାନ ଯଦି ସରକାର ଆପଣଙ୍କର ଦାବି, ଯେଉଁ ଦାବି ରଖୁଛନ୍ତି, ରୋଗୀକୁ ସହଯୋଗ କରାଯାଉ ବୋଲି, ଯଦି ଦାବି ଆପଣଙ୍କର ପୂରଣ, କ'ଣ ଆପଣଙ୍କର ମୌଳିକ ପଦକ୍ଷେପ ରହିବ? ସୁବିଧାରୁ ଯଦି ଲୋକମାନେ ଯଦି ବଞ୍ଚିତ ହେବେ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ରୂପ ନେବ। ଏଥିରେ ନିଃସନ୍ଦେହ, ଏଠି କହିବାର କିଛି ନାହିଁ। ଧନ୍ୟବାଦ ସାର୍। ସାର୍, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଯେଉଁ ରଣପୁର ମେଡ଼ିକାଲର ବିକାଶର କଥା କ'ଣ କହିବେ? ବାସ୍ତବିକ କଥା ହେଉଛି, ରଣପୁର ଡାକ୍ତରଖାନାରେ ଯେତିକି ଯେଉଁ ସଂଖ୍ୟକ ଡାକ୍ତର ରହିବା କଥା, ସବୁ ପଦବୀର ଡାକ୍ତର ନାହାନ୍ତି। ପେଡ଼ିଆଟ୍ରିକ୍ ନାହାନ୍ତି, ଗାଇନିଂର ନାହାନ୍ତି, ତାପରେ ମେଡ଼ିସିନର ବି ନାହାନ୍ତି। ତେଣୁ ଆଞ୍ଚଳିକବାସୀ ହଇରାଣ ହରକତ ହେଉଛନ୍ତି। ଯାହା ଟିକେ ହେଲେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ରେଫର କରାହେଉଛି। ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ସାର୍, ବର୍ତ୍ତମାନ ଯେଉଁ ରୋଗୀ ହନ୍ତସନ୍ତ ହେଉଛନ୍ତି ବୋଲି ଆପଣ ଦାବି ରଖୁଛନ୍ତି, ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହୁଛି ରଣପୁର ମେଡ଼ିକାଲ ଉପରେ ମାନେ? ଆମର ଦାବି ହେଉଛି, ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ ଯେ ତୁରନ୍ତ ଏଇ 5ଟି ଅଣ୍ଡରରେ ଯେଉଁ ନୂତନ ମେଡ଼ିକାଲ ବର୍ତ୍ତମାନ ହେଲା, ତାକୁ ଚାହିଁକି ସବୁ ପଦବୀର ଡାକ୍ତର ଏଠି ପୂରଣ କରିବା ଦରକାର ନିହାତି ଭାବରେ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରୁ ଯେଉଁ ସମ୍ମୁଖୀନ ହେଉଛନ୍ତି ତ୍ରାହି ମିଳେ ଜନସାଧାରଣ। ସାର୍, ଏବେ ଯେଉଁ ବର୍ତ୍ତମାନ ଦେଖିବାକୁ ଗଲେ ମେଡ଼ିକାଲରେ ଡକ୍ଟର, କେତେଟା ଡକ୍ଟର ଆସୁଛନ୍ତି, ଏ ବିଷୟରେ କିଛି ଜାଣିଛନ୍ତି ଆପଣ? ବର୍ତ୍ତମାନ 6 ଜଣ ଆସୁଛନ୍ତି, କିନ୍ତୁ 6 ଜଣ ଯାକ ସବୁଦିନ ହିଁ ରହୁନାହାନ୍ତି। ପାଳି କରିକିରି ସେମାନେ ବୋଧହୁଏ ରହୁଛନ୍ତି, ବୋଧହୁଏ କ'ଣ ରହୁଛନ୍ତି, ବାସ୍ତବିକତା ପାଳି କରିକି ରହୁଛନ୍ତି। ତେଣୁ ଲୋକମାନେ ହଇରାଣ ହେଉଛନ୍ତି। ସାର୍, ଦେଖନ୍ତୁ, ବର୍ତ୍ତମାନ ଲୋକ ହଇରାଣ ମାନେ ଯେଉଁ 6ଟା ଡକ୍ଟର ଆସୁଛନ୍ତି ରଣପୁର ମେଡ଼ିକାଲକୁ, 6ଟା ଡକ୍ଟର ଆସୁଛନ୍ତି, ତାଙ୍କ ଭିତରୁ ଯେଉଁ ପାଳି କରିକି ମନେକର ପେସେଣ୍ଟ ଆସିଲେ କେତେ ହଇରାଣ ହେଉଛନ୍ତି ପେସେଣ୍ଟ, ତା ବିଷୟରେ କ'ଣ ମତାମତ ଦେବେ? ସମ୍ପୂର୍ଣ୍ଣ ଭାବେ ହଇରାଣ ହେଉଛନ୍ତି। ଯାହା ବି ଟିକେ ମେଜର ଟ୍ରିଟମେଣ୍ଟ ଆବଶ୍ୟକ ଏଠି ସେମିତି କିଛି ଫଳପ୍ରଦ ନାହିଁ, ଯାହାଫଳରେ ଲୋକମାନେ ସୁବିଧା ପାଉନାହାନ୍ତି। ଭୁବନେଶ୍ୱର, ଟିକେ ଟିକେ କଥାରେ ଭୁବନେଶ୍ୱର ରେଫର କରାହେଉଛି। ସମ୍ପୂର୍ଣ୍ଣ ସାର୍ ହଇରାଣ। ସାର୍, ସିଧାସଳଖ ଦାବି କ'ଣ ରଖୁଛନ୍ତି? ସିଧାସଳଖ ଦାବି, ସବୁ ବିଭାଗର ଡାକ୍ତର ଏଠାରେ ନିହାତି ରହିବା ଦରକାର। ଧନ୍ୟବାଦ।